ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜଗନ୍ନାଥଙ୍କର ସୁନ୍ଦର କାହାଣୀ ନେଇ ଆସିଛି। କୁହାଯାଏ ଯେ ଭଗବାନ କେବଳ ଭକ୍ତିର ଭୋକିଲା। ସେ 56 ପଉଟି ଭୋଗ ଖାଆନ୍ତି ସତ, କିନ୍ତୁ ଜଣେ ଗରିବ ବୃଦ୍ଧାଙ୍କ ହାତର ଶୁଖିଲା ପିଠା ପାଇଁ ସେ ବୈକୁଣ୍ଠ ଛାଡ଼ି ଚାଲି ଆସନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଶୁଣିବା ଜଣେ ନିସ୍ୱାର୍ଥପର ବୃଦ୍ଧା ଭକ୍ତ ଏବଂ କାଳିଆ ସାଆନ୍ତଙ୍କ ମଧ୍ୟରେ ଥିବା ଏକ ହୃଦୟସ୍ପର୍ଶୀ କାହାଣୀ। ପୁରୀ ବଡ଼ଦାଣ୍ଡ ପାଖରେ ଜଣେ ଅତି ଗରିବ ବୃଦ୍ଧା ମହିଳା ରହୁଥିଲେ। ତାଙ୍କର ଏ ଦୁନିଆରେ କେହି ନଥିଲେ, କେବଳ ଥିଲେ ତାଙ୍କର କାଳିଆ ସାଆନ୍ତ। ବୃଦ୍ଧା ଜଣକ ପ୍ରତିଦିନ ଶ୍ରୀମନ୍ଦିର ଯାଆନ୍ତି, କିନ୍ତୁ ଗରିବ ହୋଇଥିବାରୁ ମହାପ୍ରଭୁଙ୍କୁ କିଛି ଦାମୀ ଭୋଗ ଚଢ଼ାଇବାକୁ ତାଙ୍କ ପାଖରେ ସମ୍ବଳ ନଥିଲା। ଦିନକର କଥା, ବୃଦ୍ଧା ଜଣକ ବହୁତ କଷ୍ଟରେ କିଛି ଚାଉଳ ଓ ଗୁଡ଼ ସଂଗ୍ରହ କରି ଗୋଟିଏ ଛୋଟ ପିଠା ପ୍ରସ୍ତୁତ କଲେ। ସେ ଭାବିଲେ, ମୋ କାଳିଆ ତ 56 ପଉଟି ଭୋଗ ଖାଉଛି, ମୋର ଏହି ସାମାନ୍ୟ ପିଠାକୁ ସେ କ'ଣ ଗ୍ରହଣ କରିବ? ସେ ଏକଥା ଭାବି ଭାବି ମନ୍ଦିରକୁ ଗଲେ ଏବଂ ଗୋଟିଏ କୋଣରେ ବସି ମହାପ୍ରଭୁଙ୍କୁ ମନେ ମନେ ଡାକି କହିଲେ, ହେ ଚକାନୟନ, ମୁଁ ଜଣେ ଅଧମ, ମୋର ଏଇ ଶୁଖିଲା ପିଠା ଟିକକ ତୁ ଗ୍ରହଣ କର। ସେଦିନ ରାତିରେ ବଡ଼ ପଣ୍ଡା ସ୍ୱପ୍ନ ଦେଖିଲେ ଯେ ମହାପ୍ରଭୁ କହୁଛନ୍ତି, ଆଜି ମୋର ପେଟ ପୁରିଯାଇଛି, ମୋର ଜଣେ ପ୍ରିୟ ଭକ୍ତ ମୋତେ ଅତି ଶ୍ରଦ୍ଧାରେ ପିଠା ଖୁଆଇଛି। ପରଦିନ ମନ୍ଦିର ଖୋଲିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ମହାପ୍ରଭୁଙ୍କ ଓଠ ପାଖରେ ପିଠାର କିଛି ଅଂଶ ଲାଗି ରହିଛି। ତ ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିକ୍ଷା ପାଇଲେ ଯେ ଭଗବାନ ଦାମୀ ଉପହାର ଖୋଜନ୍ତି ନାହିଁ, ସେ କେବଳ ନିର୍ମଳ ଭକ୍ତି ଖୋଜନ୍ତି। କୁହାଯାଏ ଯେ ଭଗବାନ କେବଳ ଭକ୍ତିର ଭୋକିଲା। 56 ପଉଟି ଭୋଗ ଖାଆନ୍ତି ସତ, ସେଥିପାଇଁ ତ ଆମ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆପଣଙ୍କ ପାଖରେ ଧନ ଥାଉ କି ନଥାଉ, ଯଦି ଆପଣଙ୍କ ମନରେ ସ୍ୱଚ୍ଛ ଭକ୍ତି ଅଛି, ତେବେ ମହାପ୍ରଭୁ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଆଜିର ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆହୁରି ଅନେକ ପ୍ରେରଣାଦାୟକ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।